ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଜ୍ଞାନୀ ଆକାଶ ରାଉତ, ମାନେ ସମୁ ମୋର ନାମ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ମସ୍ତ ଭିଡ଼ିଓ ଗୋଟେ ଦେଖେଇବି ଆପଣମାନଙ୍କୁ। ହେଲା, ଆମ ମୁଁ ଦେଖନ୍ତୁ ଆସିଛି ଆମ ନାଳ ପଛଆଡ଼େ। ଆମ ଘର ପଛଆଡ଼େ ଗୋଟେ ନାଳଟେ ଅଛି। ଏ ଦେଖନ୍ତୁ ନାଳଟା। ହେଲା, ଆମ ବାଡ଼ି ପଟେ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ଚାଷ କରୁଛୁ, ସବୁ ଦେଖାଉଛି। ଏଇଟା ପୁରା ନାଳଟା ଦେଖନ୍ତୁ, ଖତରନାକ ନାଳଟା, ବହୁତ ବିରାଟ ବଡ଼ ନାଳ, ଖତରନାକ ନାଳ। ଏଠି କଙ୍କଡ଼ା ମାନେ ବହୁତ ସାରା କଙ୍କଡ଼ା ଧରୁ। ମୁଁ ଏଇ ଧରେ, ଏଇ ବର୍ଷା ଯେବେ ସିଜନରେ ହୁଏ, ସେତେବେଳେ ବହୁତ ବଡ଼ ବଡ଼ କଙ୍କଡ଼ା ଧରେ। ମୁଁ ଭିଡ଼ିଓ ବି ଅପଲୋଡ଼ କରିଦେଇଛି। ଯଦି ଦେଖିବାକୁ ଚାହୁଁଛନ୍ତି, ସେ କଙ୍କଡ଼ା ଭିଡ଼ିଓ ବି ଦେଖିଦେବେ, ବହୁତ ବଢ଼ିଆ ହେଇଛି। ମୁଁ ନା ବାଡ଼ିକୁ ଯାଉଛି, ଆମର କ'ଣ କ'ଣ ଚାଷ କରୁଛି ଆପଣମାନଙ୍କୁ ଦେଖାଉଛି। ହେଲା, ଏଇ ଦେଖନ୍ତୁ ସାଙ୍ଗମାନେ, ଗୋଟେ କାଠର ଆମେ ଗୋଟେ ପୋଲ ବନେଇ ଦେଇଛୁ ବାଡ଼ିକୁ ଯିବା ପାଇଁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଚାଷ କରାହେଉଛି ଆମର ଏଠି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପଛ ଆଡ଼େ ବହୁତ ଗୁଡ଼ାଏ ଆଳୁ ଗଛ ଲଗାଇଛି। ଆଳୁ ଚାଷ ଚାଲିଛି ଆମର ଏଠି, ବିରାଟ ଆକାରରେ ଆଳୁ ଚାଷ ଚାଲିଛି। କିଣାକୁଣି ନେଇ ଆମର ଚାଷ କରୁ। ଏଇ ଚାଷ ଆଳୁରେ ହିଁ ହେଇଯାଏ ଆମର ଗୋଟେ ବର୍ଷଟା ସାରା। ଦେଖନ୍ତୁ କେତେ ସାରା ଆଳୁ ଲଗାଇଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ଆଉ କିଛି ଦିନ ପରେ ଆଳୁ ଖୋଳାଯିବ। ବଡ଼ ବଡ଼ ଆଳୁ, ବିରାଟ ବିରାଟ ଆଳୁ ବାହାରିବ। ହେଲା, ଦେଖନ୍ତୁ କେମିତି ପୁରା ସାଇଜରେ କେମିତି କରାହେଇଛି, ଦେଖନ୍ତୁ ପୁରା। ହେଲା, ଏପଟେ ବି ଆଳୁ ଚାଷ ଚାଲିଛି। ଆଠି ଜଣେ ଆମର ବସିଛନ୍ତି, କାମ କରନ୍ତି। ହେଲା, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଉଛି ଉଲି ଲଗାହେଇଛି, ପିଆଜ ଲଗାହେଇଛି, ଆଉ କ'ଣ କ'ଣ ଲଗାହେଇଛି କହିଲ? ରସୁଣ ଲଗାହେଇଛି। ବାଡ଼ିରେ ଆମର ଚାଷ ଚାଲିଛି। ହେଲା, କେବେ ଆଳୁ ଖୋଳାଯିବ? କେବେ ଆଳୁ ଖୋଳାଯିବ? ଗଛ ମରିଲେ। ଏଇ ଗଛକୁ ମରିବା ପାଇଁ ପଡ଼ିବ, ତାପରେ ଯାଇକି ଖୋଳାଯିବ। କେତେ ବଡ଼ ବଡ଼ ଆଳୁ ସବୁ ବାହାରିବ? ଏତିକି ବଡ଼ ବଡ଼ ହେଲାଣି। ଏଥର ଟିକେ ବଡ଼ ବଡ଼ ସାଇଜ୍ ହବ ନି? କେଡ଼େ ଏଡ଼େ ହବ। ହଁ, ଏଇ ଦେଖନ୍ତୁ, ଆମର ଚାଷ ଚାଲିଛି। ଏଇଟା କ'ଣ ଗଛଟା? ଏଇଟା ଘାସ ଗୁଡ଼ା। ଏଇଟା ବିରାଟ ବିରାଟ ଘାସ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାହି ସେପଟେ ଏଇଟା ସୋରିଷ ଗୁଡ଼ା ନି କି? ଏଗୁଡ଼ା ସୋରିଷ। ଦେଖନ୍ତୁ, ସୋରିଷ ଗଛ ଲଗା ହେଇଛି। ଏଇଟା ଦେଖନ୍ତୁ, ସୋରିଷ ଗଛ ଗୁଡ଼ା। ଏଇ ଏଇଟା ସାଙ୍ଗମାନେ ଦେଖନ୍ତୁ, ସୋରିଷ ଗଛ ବି ବହୁତ ସାରା ସୋରିଷ ଗଛ ଲଗାଇଛି। ହେଲା, ବାଡ଼ିଟା ପୁରା ବାଡ଼ିଟା ସାରା ଆମ ଚାଷ କରାଯାଉଛି। ସେପଟେ ଆଳୁ ଚାଷ, ପିଆଜ ଚାଷ, ରସୁଣ ଚାଷ, ସୋରିଷ ଚାଷ ସବୁ ଚାଲିଛି। ପୁରା ବଢ଼ିଆ ଚାଷ ହୁଏ ଆମର ଏଇ ଜାଗାଟାରେ। ହେଲା, ନାଳଟା ଯାଇଛି ସେଇଟା ପାଖରେ ନାଳଟା। ହେଲା, ଏଇଟା ଦେଖନ୍ତୁ, ବିରାଟ ବଡ଼ ହେଉଛି ଆମ୍ବ ଗଛ। ଆମ୍ବ ବି ବହୁତ ହୁଏ, ବହୁତ ଆମ୍ବ ହୁଏ। ବେପାରୀମାନେ ଆସିକି ନେଇଯାଆନ୍ତି ଆମ୍ବ ଗୁଡ଼ାକ। ହେଲା, ଆମ ଦେଖନ୍ତୁ ପୁରା ବାଡ଼ି ପଟଟା, ଏଇଟା କିନ୍ତୁ ପୁରା ବଢ଼ିଆ ଜାଗା ହେଇଛି। ମୁଁ ଯେବେ ଛୁଆ ଆଇଥିଲି, ସେତେବେଳେ ହେଉଛି ଏଇ ବାଡ଼ିରେ ବଡ଼ ବଡ଼ ଭାଲୁ, ଶିଆଳ, ହେଲା, ସବୁ ଆସନ୍ତି। ଆମର କୁକୁଡ଼ା ଗୁଡ଼ା ଖାଇଦିଅନ୍ତି। କଟାସ, କଟାସ ତ ବହୁତ ଗୁଡ଼େ କଟାସ ଆମେ ଧରିକି ଛାଡ଼ି ଦେଇଛୁ। ମାନେ ଆକୁ ଆମର କୁକୁଡ଼ା ମୁକୁଡ଼ା ଆସିକି ସବୁ ଖାଇଦିଅନ୍ତି, ପୁରା ବଡ଼ ବଡ଼ କଟାସ ଗୁଡ଼ା। ଖତରନାକ ଜାଗାଟା ଥିଲା। ଏଇନା ତ ସବୁ ବାଡ଼ ଫାଡ଼ ବୁଜି ଦିଆଯାଇଛି, ସେଇଥିପାଇଁ ହେଉଛି ଏଇନା କିଛି ଆସୁନାହାନ୍ତି। ହେଲା, ନହେଲେ ବହୁତ କଟାସ ମଟାସ ଆସିକି ଖାଇଦିଅନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ସେଇ ଛୋଟିଆ ପୋଖରୀଟା, ମୁଁ ମାଛ ଯେଉଁ ଛାଡ଼ିଥିଲି। ହେଲା, ଏଇଟା ସେଇ ପୋଖରୀଟା। ଦେଖନ୍ତୁ, ଏଇଟା ହେଉଛି ସେଇ, ଏ ଦେଖନ୍ତୁ ଆମର ପୋଖରୀ। ମୁଁ ଫିସାରୀ ଅଫିସରୁ, ଗଭର୍ଣ୍ଣମେଣ୍ଟ ଫିସାରୀ ଅଫିସରୁ ମୁଁ ଆଣିକି ମାଛ ଛାଡ଼ିଥିଲି। ତିନି 500, ଛଅ 500 ଟଙ୍କାର ମାଛ, 300 350ଟା ମାଛ ଛାଡ଼ିଥିଲି। ଆଉ ସେ ମାଛ ଗୋଟେ ବି ନାହାନ୍ତି। ମଝିରେ ବହୁତ ବଡ଼ ବଡ଼ ହେଇଯାଇଥିଲେ, ଏତିକି ଏତିକି, ପୁରା ଚାଖଣ୍ଡେ 2 ଚାଖଣ୍ଡେ ଜାଗା ହେଇଯାଇଥିଲେ, ବଡ଼ ବଡ଼ ହେଇଯାଇଥିଲେ, ଫଡ଼କୁଥିଲେ, ଭଡ଼ ଭଡ଼ କରୁଥିଲେ, ଫଡ଼କୁଥିଲେ। ହେଲା, ଏଇନା ଆଉ ଗୋଟେ ବି ମାଛ ନାହାନ୍ତି। କ'ଣ ପାଇଁ ନା କ'ଣ ହେଇଛି, ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ ଆଉ ନାହାନ୍ତି ମାଛ ଗୁଡ଼ା। ଦେଖନ୍ତୁ, ମୋ ପଛଆଡ଼େ ନାଳଟା ହେଲା, ଏତିକି ଡିଷ୍ଟାନ୍ସ ଅଛି ନାଳ ଆଉ ପୋଖରୀ। ଯେତେବେଳେ ଯେଉଁ ବାତ୍ୟା ହେଇଥିଲା, ସେତେବେଳେ କ'ଣ ହେଲା ନା ନାଳଟା ପୁରା ପୋଖରୀକୁ ପୁରା ପଳେଇ ଆଇଲା। ଆଉ ସବୁ ପୋଖରୀର ମାଛ ସବୁ ନାଳ ଆଡ଼େ ଦେଇକି ପଳେଇଲେ ସବୁ ମାଛ। ବହୁତ ଟାଇମ୍ ଜଗିକି, ଖାଇତେ ପିଇତେ ଦେଇକି ସବୁ ବଡ଼ ବଡ଼ କରିଥିଲି। ସବୁ ମାଛ ସବୁ ପଳେଇଲେ ସେଇ ନାଳରେ। ସବୁ ବଢ଼ି ଆସିଲା, ସବୁ ମାଛ ଭାସିକି ପଳେଇଲେ। ନାଳଟା ଦେଖନ୍ତୁ, ଏଇଟା ପୁରା ଛାଡ଼। ହେଲା, ମୁଁ ଆଉ ଥରେ ମାଛ ଛାଡ଼ିବି ଯେ, ୟା ପରେ ସବୁ ବଢ଼ିଆ ସେ ଭଲସେ କରିକି ମାଛ ଆଉ ଥରେ ଛାଡ଼ିବି। ହେଲା, ଏଇଟା ହେଉଛି ପାଣି ବି ଆମର ଏଇଠୁ ନିଆଯାଏ ଚାଷ ପାଇଁ, ନାଳର ବି ଚାଷ, ମୋଟର ଲାଗିଛି। ହେଲା। ଏ ଦେଖନ୍ତୁ, ଅବସ୍ଥା କ'ଣ ହେଇଯାଇଛି ପୋଖରୀର। ମାଛ ନାହାନ୍ତି ଭଳିଆ ଇଣ୍ଟରେଷ୍ଟ ହେଲାନି, ଭାଙ୍ଗିଗଲା ମୋର। ସେଥିପାଇଁ ପୋଖରୀଟା ବି ଟିକେ ଖରାପ ହେଇଯାଇଛି। ଟିକେ ଛୋଟିଆ ପୋଖରୀଟା ଥିଲା, ମେସିନ୍ ଆଣିକି ଖୋଳେଇକି ଟିକେ ବଡ଼ କରିଥିଲୁ। ମେସିନ୍ଟା କେମିତି ଖୋଳେଇଛୁ, ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ। ହେଲା, ପୁରା ଟିକେ ବଡ଼ କରିଦେଇଥିଲୁ ପୋଖରୀଟାକୁ, ଟିକେ ବେଶୀ ମାଛ ଛାଡ଼ିବୁ ବୋଲି, ଅଧିକ ମାଛ। ତ ପାଣି ତ ବଢ଼ିଗଲା, ଆଉ କ'ଣ କରିବା? ନାଳ ପାଣି ଆସିକି ବଢ଼ିଗଲା। ବାତ୍ୟା ହେଲା ଯେତେବେଳେ, ମାଛ ସବୁ ଫେରାର। ବଡ଼ ବଡ଼ ହେଇଯାଇଥିଲେ, ଫଡ଼କୁଥିଲେ ପୁରା, ଦେଢ଼ ଚାଖଣ୍ଡେ ବଡ଼ ବଡ଼ ହେଇଯାଇଥିଲେ ମାଛ ଗୁଡ଼ାକ। ଫଳି ଫଳି ସବୁ ମାଛ ଥିଲେ, ବଡ଼ ବଡ଼ ହେଇଯାଇଥିଲେ ପୁରା, ରୋହି, ମିରକାଳି ସବୁ ଫେରାର। ଏ ଦେଖନ୍ତୁ ଗଞ୍ଜାଟା ଆମର, ଧୁବଳା ୟା ନା, ଧୁବଳା ୟା ନା ହେଉଛି, ଧୁବଳା ଗଞ୍ଜାଟା ନା। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ଆଳୁ ଲଗାଇଛି। ବିରାଟ ବଡ଼ ଜାଗାରେ ଆଳୁ ଲଗାଇଛି। ସେ କହିଲାଣି ଏଡ଼େ ଏଡ଼େ ଆଳୁ ହେଇଛି ନା, ଆଉ ଯେବେ ଏଡ଼େ ଗଛ ଗୁଡ଼ା ମରିଯିବ, ସେ ବଡ଼ ବଡ଼ ହେଇଯିବ ଆଳୁ। ଆଳୁ କିଣିବା ପାଇଁ ପଡ଼ିବନି ଆମକୁ। ତ ଫ୍ରେଣ୍ଡସ୍, ଯେବେ ଆଳୁ ଖୋଳାଯିବ, ଆପଣମାନଙ୍କୁ ମୁଁ ଦେଖେଇବି କେତେ ଆଳୁ ହେଲା। ହେଲା, କେତେ ଆଳୁ ହେଲା ଆଉ କେତେ ସାଇଜ୍ ହେଲା, ସବୁ ଦେଖେଇବି। ମାଛ ମୁଁ ତ ଦେଖେଇବି ବୋଲି କହିଥିଲି, ମାଛ ଦେଖେଇ ହେଲାନି। ମାଛ ତ ଫେରାର ହେଇଗଲେ, ଆଉ କୁଆଡ଼େ ଦେଖେଇବି? ସେଥିପାଇଁ ଆଳୁ ଚାଷ ଚାଲିଛି। ଆଳୁ ଚାଷ କେତେ ହେଲା, କେତେ ସାଇଜ୍ ହେଲା, ସବୁ ଦେଖେଇବି। ହେଲା, ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟ ଟିକେ କରିବେ, କେମିତି କ'ଣ ଲାଗିଲା। କମେଣ୍ଟ କରୁନାହାନ୍ତି, ଟିକେ କମେଣ୍ଟ ଟିକେ କରନ୍ତୁ, ଲାଇକ୍ କରନ୍ତୁ। ହେଲା, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଗୋଟେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।